କୁନି କୁନି ପାଦରେ ଅଳତା ଲଗାଉଛି ଆମ ତିଥି। କାହିଁକିନା ଆଜି ହେଉଛି ତା'ର ପ୍ରଥମାଷ୍ଟମୀ। ଯେହେତୁ କୁହାଯାଏ ଛୋଟ ଛୁଆଙ୍କୁ ବର୍ଷେ ନ ପୂରିବା ଯାଏଁ କିଛି ବି ତାଙ୍କର ପର୍ବ ସେଲିବ୍ରେଟ୍ କରିବା କଥା ନୁହେଁ, ସେଥିପାଇଁ ଆମେ କିଛି ବି ପର୍ବ ସେଲିବ୍ରେଟ୍ କରିନଥିଲୁ। କିନ୍ତୁ ପ୍ରଥମାଷ୍ଟମୀର ପୂର୍ବଦିନ ମାନେ ସପ୍ତମୀ ଦିନ ତିଥି ଅନୁସାରେ ଜନ୍ମଦିନ ଥିଲା, ତ ତାକୁ ବର୍ଷେ ପୂରିଗଲା। ସେଥିପାଇଁ ଆଜି ସେ ଫର୍ଷ୍ଟ ଟାଇମ୍ ପାଇଁକି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରୁଛି, ମାନେ ଗୋଟେ କିଛି ପର୍ବ ସେ ସେଲିବ୍ରେଟ୍ କରୁଛି ତା ଜନ୍ମଦିନ ପରେ। ଆଣ୍ଡ ସେଥିପାଇଁ ସେ କୁନି କୁନି ପାଦରେ ଅଳତା ଲଗାଉଛି। ଏଇ ଅଳତା ଲଗାଇବା ତା'ର ସରିଗଲା। ତ ଏବେ ତିଥି ଚାଲିଲା ମନ୍ଦିର, ଆଉ ଫର୍ଷ୍ଟ ଟାଇମ୍ ପାଇଁ ବି ସେ ମନ୍ଦିର ଯାଉଛି। ଯେହେତୁ ମୋ ବଡ଼ ନାନୀ ଯିଏ ସେ କହିଲେ କି ତାକୁ ଅଳତା ଲଗାଇ ନୂଆ ଡ୍ରେସ୍ ପିନ୍ଧେଇକି ମନ୍ଦିର ନେବୁ ଠାକୁରଙ୍କ ଦର୍ଶନ ପାଇଁ, ସେଥିପାଇଁ କି ତିଥିକୁ ନେଇକି ଆମେ ମନ୍ଦିର ଚାଲିଲୁ। ତ ତିଥି ଏବେ ଆସିଲା ଠାକୁରଙ୍କ ଦର୍ଶନ କରିବା ଲାଗି ଫର୍ଷ୍ଟ ଟାଇମ୍ ପାଇଁ। ଆଣ୍ଡ ମୁଁ ଏଇଥିପାଇଁ ଭିଡ଼ିଓଟେ କରିଛି, ସେ ବଡ଼ ହେଲେ ଦେଖିବ ସେ କେମିତି ତା'ର ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲା, ମନ୍ଦିର ଗଲା ଫର୍ଷ୍ଟ ଟାଇମ୍ ପାଇଁକି। ତ ସେ ଦେଖିକି ଖୁସି ହେବ। ଆଣ୍ଡ ସେ ଏବେ ବି ସେ ତା ଭିଡ଼ିଓ ସବୁ ଦେଖେ, ହେଲେ ବୁଝିପାରେନି, ଦେଖେ ନିଜକୁ ଦେଖିକି ଟିକେ ହସେ। ହେଲେ ବଡ଼ ହେଲେ ସେ ବୁଝିପାରିବ କି ନାଇଁ ମୁଁ ଏମିତି ଗୋଟେ ପିଙ୍କ କଲର୍ର ଫ୍ରକ୍ଟେ ପିନ୍ଧିକି ମନ୍ଦିର ଯାଇଥିଲି, ଠାକୁରଙ୍କ ଦର୍ଶନ କଲି, ମନ୍ଦିରରେ ବସିଲି, ବୁଲିଲି, କେତେ ମଜା କଲି। ଜୟ ଜଗନ୍ନାଥ। କେମିତି ଆମେ ନମ ନମ ପିଲୁ ଆଜି ତମ ପ୍ରଥମାଷ୍ଟମୀ। ନମ ନମ କରୁଛି, ମାନେ ଟିକେ ନମ ନମ କରିଦିଅ ଠାକୁରଙ୍କୁ। କେମିତି ତମେ ନମ ନମ କରିବ? ପିଲୁ ମ୍ୟାଡ଼ାମ୍, ତମର ଆଜି ପ୍ରଥମାଷ୍ଟମୀ, ଆଜି କ'ଣ କହିବ? ତୁମରି ହେୟାର ଷ୍ଟାଇଲ୍, ତମ ନୂଆ ଲୁଗା, ତମ ଅଲତା ପିଞ୍ଚ। ମୋର ବି ପ୍ରଥମାଷ୍ଟମୀ। ତମର ବି ପ୍ରଥମାଷ୍ଟମୀ। ମା ଝିଅ ଏକ ମୁଁ ଦୁଇ। ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ହେଉଛନ୍ତି ବିଷ୍ଣୁଙ୍କ ବାହନ। ନମସ୍କାର କର। ନମ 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 ନମ। ବାପ ଝିଅ ଏବେ ଟିକେ ମନ୍ଦିର ଚାରିପାଖ ବୁଲୁଛନ୍ତି, ତ ତାଙ୍କୁ ଛାଡ଼ିଦେବା, ସେମାନେ ବୁଲନ୍ତୁ। ଏବେ ଆମେ ମନ୍ଦିରରୁ ଘରକୁ ପଳେଇ ଆସିଲୁ। ଘର ପୂଜା ଏବେ ହେବ, ଆଉ ମୁଁ ଫର୍ଷ୍ଟ ଟାଇମ୍ ପାଇଁକି ପୂଜା କରିବି ମାନେ ପ୍ରଥମାଷ୍ଟମୀ ପୂଜା କରିବି। ଆଉ ଏଣ୍ଡୁରି ପିଠା ବି ମୁଁ ଫର୍ଷ୍ଟ ଟାଇମ୍ ପାଇଁ କରିଛି। ତ ଏବେ ଯାହା ବି ପିଠା ଭୋଗରାଗ ଯାହା ଅଛି ସବୁ ଷଠି ମା'ଙ୍କ ପାଖରେ ଭୋଗ ଲାଗିବ, ପୂଜା ଏବେ ହେବ। कौन चलची ना नम नम टी कर दियो एडी एपड़ बसई दे तमले फास्ट एटा प्रथम बसई दे ना तमे बे खाइबो जिन दे दे तू देखे दे अगर ड्रेस ठीक गेला तो पूरा परफेक्ट नम नम अच्छा
अच्छा निया खाओ तुम कौन खाओ तुमर दो केमती लागुची बढ़िया लाଗୁଛି धन खाई पूरा निया धन सब तमर निया सब तमर जहाँ तुमको पसंद धन पसंद धन सब गोटा गोटा ଚକୁଟି ପକେଇଲା हाँ ତାକୁ କହିଦେଲୁ ସେକା हाँ देवी सी तो सब गोटा धरुची କାମୁଡ଼ି ସବୁ ତମର ସେ ଖାଇଲା ବେଳକୁ ଅଛି सब तमर जे एडे बड़ खंड कह एडे बड़ खंड मଣିଷ ଖାଆନ୍ତି ଟିକେ ଟିକେ କରି ଖାଇବେ ତଣ୍ଟିରେ ଲାଗିଯିବ ହେଲା ସେ ଫାଷ୍ଟ ଟାଇମ୍ ଲୋଭରେ ଖାଇ ଦେଉଛି ଟିକେ କ'ଣ ହଁ ମୁଁ ଏଇନା ଏଡେ ବଡ଼ ଖାଇଲେ ଅଧୁଟି ନେ ଏ ଟିକେ ବନ୍ଦ ଆଉ କ'ଣ ଏପଟେ ଦେବୁ କାଜୁ ଗୋଟେ ଅଛି କୋନ ଖାଇବା ହଉଛି କି ଗୁଠୁଲିର ଖାଇବା ହଉଛି ସେ ତ ନାଦିକି ଖାଉଛି ନାଦିକି ଯେମିତି ଖାଉଛି ନା ବହୁତ ଖାଇବା ହେଇଗଲା ଏ ଗୁଠୁଲି ମୁଁ କରୁଛି ଭିଡ଼ିଓ ତଣ୍ଟିରେ ଲେଖ कौन चलती ସମସ୍ତ ଖାଇବେ ଚଳେ कौन चलती वो हैं कौन चलती हैं ପାଣି ଆଣେ ଦେଖୁଛୁ ବାବୁ ଯେମିତି କିଛି ନ ଖାଇଦଉ कौन चलती ତୁ ସିନ୍ଦୁର ଆଣିଥିଲୁ ହଁ कौन चलती ଏଇ ପିଠା ଗୋଟେ ଦେଲାନି ଝିଅକୁ ପତ୍ର ପିଠା ହଁ ଗୋଟେ ଜଳିଥିଲୁ ଏଇ ମାମା ଆରେ ତଣ୍ଟିରେ ସେଇଠୁ ଗୋଟେ ଦେଇଦେ ସେ ଖାଇପାରିବନି सब तार ସେଇ କଥା ମୁଁ କହୁଛି ସିଏ ଖାଇପାରିବନି ଟିକେ ଖାଇବ ଖାଇବ ଦେଖ ତାକୁ ନେ କହିଲ ସବୁ ତୋର ସେମିତି ତ ନାଦିକି ଖାଉଛି ତାପରେ ତାକୁ ସେ ଆଉ ଛାଡ଼ିବା କଣ୍ଡିସନରେ ନାହିଁ ଛୋଟ ପିଲା ସିଏ କଣ ଜାଣୁଛି ନେଇଯା ତ ଧରେଇକି ପୁରା ବଡ଼ ଆଁ କରୁଛି ଆଁ ଠିକ୍ ଆଉ ସେ ଗାଈ ଭଳିଆ କରୁଛି ସେ ଠିକ୍ ମରିଛି ଆଉ ବଡ଼ କରିକି ଖାଇଦେଉଛି ତା ଗୋଡ଼ରେ ଟିକେ ନିଅ ଜଳତା ଲଗେଇଛି ପୁରା ଆଉ ତା କ'ଣ ନେଇ ତ ମୁଁ ପାଣି ନେଇକି ତାର ଆସେ କ'ଣ ହେଲା ଦିଲୁ मुझे भी कहूँ ଅଜା ଶାଶୁ ଶାଶୁ ନାକ ଶୁଣିବନି ଶାଶୁ ନାକ ଏଇଠି ସବୁ ତୋର ସବୁ ତୋର କରୁ ଗୋଟେ ତାର ପଛ ହେଇଛି ସେ କରୁଛି ପାଣି ଟିକେ ପିଦିଅ ତାପରେ ଯାହା କରୁଛୁ ଭୋଜନ ହେଲାନି ପାଣି ଏମିତିରେ ପାଣି ଭଲ ପିଉଛି ଯୋଉ ଅଜାଙ୍କୁ ଗୋଟେ ଦଉନ ପିଠା ତମେ ତ ଏକା ଏକା ଖାଇଦଉଛ ଯେମିତି କହିଛି ସବୁ ତମର ସେ ଏକା ତମେ ତାକୁ ଟିକେ ଖାଇଦିଅ ତମର ନ କହିଥିଲେ ବି ଦିଅ ରହିବ ସେ ବଡ଼ଲ ଦେଖିବ ଦିଅ ତମେ ଦିଅ ଧୀରେ ବାପା ଟିକେ ଦିଅ हाथ दे ଟିକେ ଦଉନ କ'ଣ କରୁଥିଲ ଇଏ ନେ ତୁ ଶୁଣିବନି ତିଥି अरे कितनी ଦେଖ ଆଗକୁ ଧର ଧର ପଡ଼ ପଡ଼ ନେ ହଁ ଚକଟିକି ଦେଇଦେଇଛ ତ ଧରିଦେଲ ଯେ ସେ କ'ଣ କରୁଛି ତମେ ଦେଉନ ଟିକେ ତା ପାଟିକି ଜଷ୍ଟ ଟିକେ ଖାଲି ଦିଅ ସେମିତି ଦେଖେ ହଁ ଚକଟିକି ଦିଅ ହଁ ସେତିକି ହେଇଗଲା ହଁ ଚାଲ ତିଥିର ଅଜା ଆଈ ମାମୁଁ ଆଉ କବୁଲୁ ଭାଇ ମାନେ ତା ବିଲେଇ ତାକୁ ସେ ମାମ୍ ଡାକେ ତ ସମସ୍ତଙ୍କ ତରଫରୁ ତିଥି ପାଇଁକି ତାର ପ୍ରଥମାଷ୍ଟମୀ ଗିଫ୍ଟ ହେଉଛି ପାଉଁଜି ଆଉ ତା କୁନି କୁନି ହାତରେ କୁନି ମୁଦିଟିଏ ଯେଉଁଟା ସେ ପିନ୍ଧିଛି ଆଉ ସେ ପୁରା ବହୁତ ଖୁସି ଅଛି
ବସିଥିଲେ ସେ। ନମ ନମ କଲା। Ding, ding, ding. ଥାଉ ସେଠି ଥାଉ। ଏଇ ଆଚ୍ଛା ଅଜା ଡାକୁଛନ୍ତି। କ'ଣ ହଉଛି? ଦୀପ ଦେଇ ତମେ କିଏ? କ'ଣ କରୁଛ? ତମେ କିଏ ମ? କ'ଣ କରୁଛ? ଦାନ୍ତ ହେଇଛି ପୁରା ଆଗରେ। ଆସିଲ ଆସିଲ ଆସିଲ। ଯାଇ ଏଇ ଅଜା ଖାଇବାକୁ ଦେଲେ ସେ ଆମ୍ବ ଖାଉଛି ଆଉ। ଆରେ ଜେଜ କ'ଣ ଦବାର ଉଦ୍ଦେଶ୍ୟ ନାହିଁ କି? ଏ ଦଉଛନ୍ତି ଦଉଛନ୍ତି। ହଁ ନେଇ ଯା ସାମ୍ନାରେ ନେଇ ଯା। ଟିକେ ଦେ ତାର ପଚାରୁ ନା ବାପା ଜମା ଦେବେନି ବା। ଖାଇଛି ଖାଇଛି। ସେ କ'ଣ ଖାଇପାରିବ? ସିଏ ତାର ଲୋଭରେ ରହୁଛି।